ନିଯୁକ୍ତି ଦିଶା ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା, ଯଦି ଆପଣଙ୍କ ପାଖରେ ବିଇଡ଼ି ରହୁଛି ଏବଂ ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିଚର ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ପିଜିଟି ସହିତ କିମ୍ବା ଟିଜିଟି ସହିତ ଯଦି ବିଇଡ଼ି ରହୁଛି, ତାହେଲେ ଆପଣ ଆପ୍ଲାଏ କରିବେ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଓଏଭିଏସ୍ର ରିକ୍ୱାରମେଣ୍ଟ ଆସିଛି ଟିଜିଟି ଏବଂ ପିଜିଟି ପୋଷ୍ଟ ପାଇଁ। ଦେଖିପାରୁଛନ୍ତି, ଢେଙ୍କାନାଳ Office of the Nodal ମାନେ ପ୍ରିନ୍ସିପାଲ, ଢେଙ୍କାନାଳ ଓଏଭିଏସ୍। ଆପଣଙ୍କର ଆପ୍ଲାଏ କିପରି କରିବେ ନା, ଆପ୍ଲାଏ କରିବାର ସବୁଠାରୁ ଇଜି ମେଥଡ଼ ହେଉଛି ଆପଣ ଆପଣଙ୍କର ନିଜର ତଳେ ଥିବା ଡକୁମେଣ୍ଟକୁ, ଏଇ ଯେଉଁ ଥିବା ଫର୍ମକୁ ପ୍ରିଣ୍ଟ ଆଉଟ୍ କରିବେ, ଆପଣଙ୍କ ନିଜ ଡକୁମେଣ୍ଟକୁ ଆଟାଚ୍ କରିବେ ଏବଂ ଡକୁମେଣ୍ଟକୁ 15 ଏପ୍ରିଲ ସୁଦ୍ଧା ତାଙ୍କ ନିଜ ପୋଷ୍ଟରେ ସ୍ପିଡ୍ ପୋଷ୍ଟ କରିଦେବେ। କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି ଏବଂ ତା ସହ ଆପଣ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଓଡ଼ିଆ, English, mathematics, science, SST, Hindi, Sanskrit. ଏଥିପାଇଁ ଆପଣଙ୍କର ସାଲାରୀ ବେସିସ୍ ରହୁଛି 20,000। ଯଦି ଆପଣ ଗ୍ରାଜୁଏସନ୍ ସହିତ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏବଂ ତା ସହିତ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ English, physics, chemistry, biology, computer science, mathematics, economics and commerce। Salary ରହୁଛି 25,000। ଆପଣ ଆପ୍ଲାଏ କରିବାର 13 ମାନେ 15 ତାରିଖ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ 25 ତାରିଖ ଡକାଯିବ। ଆପଣଙ୍କ ଲେଖାହେଇଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢେଙ୍କାନାଳରେ ଆପଣଙ୍କ ରିପୋର୍ଟିଂ ଟାଇମ୍ 9ଟା ବେଳେ ଆପଣ ଯାଇକି ରିପୋର୍ଟିଂ କରିବେ। ଏହାର ପିଡିଏଫ୍ ବି ମୁଁ ତୁମକୁ କମେଣ୍ଟ ବକ୍ସରେ ପେଷ୍ଟ କରିଦେବି ବା କମେଣ୍ଟ ବକ୍ସରେ ଓପନ୍ ହେବ। ତେଣୁ ଆପଣ ଏଥିରେ ଫର୍ମ କିପରି ଭରିବେ? ଏଠି ଆପଣଙ୍କର ନାମ, ନିଜର ନେମ୍ କ୍ୟାପିଟାଲ ଲେଟର ଲେଖିବେ, ସ୍ମଲ୍ ଲେଟର ଲେଖିବେ ନାହିଁ। ଫାଦରଙ୍କ ନେମ୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପିଜିଟି କିମ୍ବା ଟିଜିଟି ଯାହା ବି ଆପଣ କେଉଁ ପୋଷ୍ଟରେ ଲେଖିବେ, ତାର ସବଜେକ୍ଟ ଲେଖିବେ। ସବଜେକ୍ଟ ଅଫ୍ the graduation, କ'ଣ ଗ୍ରାଜୁଏସନ୍ର ସବଜେକ୍ଟ ଥିଲା, କେଉଁ ଅନର୍ସ ଥିଲା କି ପାସ୍ ଥିଲା। ଅନର୍ସ ଥିଲେ ଅନର୍ସ ଲେଖିବେ, ପାସ୍ ଥିଲେ। ପିଜିରେ କ'ଣ ସବଜେକ୍ଟ ଥିଲା, ଡେଟ୍ ଅଫ୍ ବାର୍ଥ କେବେ, ଏଜ୍ କେତେ, ଆଡ୍ରେସ୍, ଆଧାର card number, contact number, email ID, ଏସବୁ ଲେଖି ସାରିଲା ପରେ ଆପଣଙ୍କର 10th, 12th ଏବଂ ଗ୍ରାଜୁଏସନ୍ର ଡିଟେଲ୍ସ ପୁରା ଭରିବେ। ଗ୍ରାଜୁଏସନ୍ରେ କିପରି କିପରି ଆପଣଙ୍କର କେଉଁ ବୋର୍ଡ଼ ଥିଲା, କେଉଁ ଇୟର୍ରେ ଆପଣ 10th, 12th, graduation, post graduation, B.Ed complete କରେ, କେତେ ମାର୍କ ରଖିଛନ୍ତି ତା ଲେଖିବେ, କେତେ ମାର୍କରୁ କେତେ ମାର୍କ ରଖିଛନ୍ତି ଏବଂ ଆପଣଙ୍କର କେତେ ପରସେଣ୍ଟେଜ୍ ହେଉଛି, ଏସବୁ ଲେଖି ସାରିଲା ପରେ ଦେନ୍ ଆପଣ ଆସିବେ। ଏଇଠି ଗୋଟେ ଅଛି, ରହିଥାନ୍ତୁ। ହଁ, ଓଏସ୍ଟିଟି। ଓଏସ୍ଟିଟିରେ ଆପଣ ଯଦି ପାସ୍ ହେଇଛନ୍ତି ଓଏସ୍ଟିଟି, ତାହେଲେ ୟେସ୍ ମାରିବେ। ଯଦି ହେଇନାହାନ୍ତି, ତାହେଲେ ନୋ ମାରିବେ। ହେଲା ସିଟିଇଟି ଯଦି ପାସ୍ ହେଇଛନ୍ତି, ତାହେଲେ ୟେସ୍, ନୋ ଏବଂ କେଉଁ ଇୟର୍ରେ ଆପଣ ଓଏସ୍ଟିଟି ପାସ୍ ହେଇଛନ୍ତି, କେଉଁ ଇୟର୍ରେ ସିଟିଇଟି ପାସ୍ କରିଛନ୍ତି ତାହା ଲେଖିବେ। ଏସବୁକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଦେନ୍ ଆସିବା ଆପଣଙ୍କର ଯଦି କୌଣସି କଲେଜରେ ଆପଣ ଅଛନ୍ତି, ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଟିଚିଂ ଏକ୍ସପିରିଏନ୍ସ, କଲେଜ ନା, କେଉଁ ପୋଷ୍ଟରେ ଥିଲେ, କେତେ କେତେ ସମୟ ପର୍ଯ୍ୟନ୍ତ ଥିଲେ, କେଉଁଠୁ କେତେ ସମୟ ଟାଇମ୍ ଲେଖିବେ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ ଲେଖିବେ। ଦେନ୍ ଆସିଲା ଆପଣଙ୍କର ଡକୁମେଣ୍ଟରେ କ'ଣ କ'ଣ ଡକୁମେଣ୍ଟ କହୁଛନ୍ତି, ତାର ଚେକ୍ ଲିଷ୍ଟ ଦେବେ। 10th certificate ତ ଦେବେ, ୟେସ୍ ମାରିବେ। 10th marksheet ବି ଦେବେ, ସାର୍ଟିଫିକେଟ୍, 12 marksheet, graduation certificate, graduation marksheet। ଯଦି ଆପଣ ଏତିକି ଦେବେ, ତାହେଲେ ଆପଣଙ୍କର ଟିଜିଟି ପୋଷ୍ଟ ପାଇଁ। ସେଭଳିଆ ପିଜିଟି ପୋଷ୍ଟ ପାଇଁ ପୋଷ୍ଟ ଗ୍ରାଜୁଏସନ୍ର ସାର୍ଟିଫିକେଟ୍। ତାପରେ ଏତିକି ସରିଲା ପରେ ପୋଷ୍ଟ ଗ୍ରାଜୁଏସନ୍ର ମାର୍କ ଲିଷ୍ଟ ଆଉ ଆଧାର card, OSSTET, CTET certificate, then MPhil ଆପଣଙ୍କ ପାଖରେ ତ ନଥିବ, B.Ed certificate, B.Ed mark sheet, percentage converted and PAN card, ଏସବୁକୁ ଦେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ 15/3/2026 ସୁଦ୍ଧା। ଏହା ଥିଲା ଆପଣଙ୍କର ଓଏଭିଏସ୍ ଢେଙ୍କାନାଳର। ଆପ୍ଲାଏ କରନ୍ତୁ, ଆପ୍ଲାଏ ସାଲେରୀ 20ରୁ 25,000। ଆପ୍ଲାଏ କରନ୍ତୁ ସମସ୍ତେ। ଯଦି ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି, କୌଣସି ସାଙ୍ଗମାନଙ୍କର ବିଇଡ଼ି କରିଛନ୍ତି କିନ୍ତୁ ଏବେ ବି ବସିଛନ୍ତି, ତାହେଲେ ତାଙ୍କମାନଙ୍କୁ ସେୟାର କରନ୍ତୁ କି ପୋଷ୍ଟ ବାହାରିଛି ଢେଙ୍କାନାଳରେ ଆପ୍ଲାଏ କରିବା ପାଇଁ। ତେଣୁ ଆଜି ପାଇଁ ଏତିକି। Thank you. Jay Jagannath.